ତ ବର୍ତ୍ତମାନ ସବୁ ପିଲାଙ୍କର ସମସ୍ତ ଯେତେ ବି କ୍ୱାରିଜ୍ ରହିଥିଲା, ତ ସେ ସବୁର ଏବେ ଅନ୍ତ ଘଟିଛି। ତ ଏବେ ଆମେ ଜାଣିବା କି କେଉଁ ପିଲାମାନେ କମ୍ପ୍ଲିଟଲି ଏଲିଜିବୁଲ୍ ଆଉ କେଉଁ ପିଲାମାନେ ଏଲିଜିବୁଲ୍ ନୁହଁ, କିପରି ଭାବେ ସେମାନେ ଆବେଦନ କରିବେ ଏଇ ଯେଉଁ ନୂଆ ଓଡ଼ିଶା ଫର୍ମଟି। ତ ପିଲାମାନେ, ଏଇଟା ହେଉଛି ଶେଷ ଭିଡ଼ିଓ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ପ୍ରଥମ କଥା ହେଲା, ଯେଉଁ ପିଲାମାନେ ଏଥିପାଇଁ ଏଲିଜିବୁଲ୍, ତ ସେ ପିଲାମାନଙ୍କର ଗୋଟେ ଲିଷ୍ଟ ଆସିବ। ପିଲାମାନେ, ଯେକୌଣସି ଅନର୍ସ ତୁମେ ପଢ଼ୁଥାଅ ନା କାହିଁକି, ତ ସେ ଅନର୍ସ ତୁମ କଲେଜ ତରଫରୁ, ତ କଲେଜ ତରଫରୁ ସାମ୍ସରୁ ତୁମର ଗୋଟେ କ'ଣ ଆସିବ ନା ଗୋଟେ ଲିଷ୍ଟ ଆସିବ। ତ ସେ ଲିଷ୍ଟରେ ଯେତେକ ଏଲିଜିବୁଲ୍ ପିଲାମାନେ ଥିବେ, ଏଲିଜିବୁଲ୍ ଷ୍ଟୁଡେଣ୍ଟସ୍ ମାନେ ଥିବେ, ତ ତାଙ୍କର ଲିଷ୍ଟ ସେଥିରେ ରହିବ। ତ ସେଥିରେ ତୁମେମାନେ ପ୍ରଥମେ ସର୍ଚ୍ଚ କରିଦେବ ତୁମର ନାଁ ରହିଛି ନା ନାହିଁ। ଯେତେବେଳେ ତୁମେ ପାଇଯିବ କି ତୁମ ନାଁଟି ସେ ଲିଷ୍ଟ ମଧ୍ୟରେ ପାଇଗଲ, ଆଉ କେଉଁ କେଉଁମାନେ ପାଇବେନି ସେ କଥା ମଧ୍ୟ ମୁଁ କହିଦେଉଛି। ତ ଯେଉଁ ପିଲାମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ଯେଉଁଟାକି ଆମର ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ କି ଆପ୍ଲାଏ କରିଥିଲେ, ତ ସେ ପିଲାମାନେ ଏଠାରେ କ'ଣ ପାଇବେ ନା ତାଙ୍କ ଲିଷ୍ଟ ସେଥିରେ ଆସିବନି, ପ୍ରଥମ କଥା। ଦ୍ୱିତୀୟ, କାହାର ଆସିବନି ନା ଯେଉଁମାନଙ୍କର ବାପା ମା' ଇନକମ୍ ଟ୍ୟାକ୍ସ ପେୟର୍, ତ ତାଙ୍କର ଆସିବନି। ଆଉ ଜଣ ଯେଉଁ ବାପା ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ତାଙ୍କର ମଧ୍ୟ ଆସିବ ନାହିଁ। ତ ପିଲାମାନଙ୍କର ଏଠି ଗୋଟେ ପ୍ରଶ୍ନ ରହିବ କି ସାର୍, ଆମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯଦି ଆପ୍ଲାଏ କଲୁ, କ'ଣ ଏ ସ୍କଲାରସିପ୍ଟି ପାଇବୁନୁ? ତ ପିଲାମାନେ, ଆନ୍ସର୍ ହେଉଛି ନା। କାହିଁକି ନା ଏ ଯେଉଁ ନୂଆ ଓଡ଼ିଶା ସ୍କଲାରସିପ୍ଟି ରହିଛି, ତ ଏଇଟା ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଏଇଟା ପ୍ରୋଭାଇଡ଼ କରାହେଉଛି ଛାତ୍ରମାନଙ୍କୁ। ତ ସେମାନେ ଚାହିଁବେନି କି ଦ୍ୱିତୀୟ ଥର ସେ ପିଲାକୁ ଏଇଟା ମିଳୁ ବୋଲି। ଠିକ୍ ଅଛି। ତ ଯେତେବେଳେ ତୁମେ ଜାଣିସାରିଲ ତୁମର ନାଁରେ ଲିଷ୍ଟ ଆସିଯାଇଛି, ତ ପିଲାମାନେ, ତୁମେ କ'ଣ କରିବ ନା ତୁମେ ଯେମିତି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁଭଳି ଭାବରେ ତୁମେ ଆବେଦନ କର ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍, ସିମିଲାରଲି ତୁମେ ସେ ୱେବସାଇଟ୍କୁ ଯିବ ଅଥବା ତୁମର କଲେଜକୁ ମଧ୍ୟ ତୁମର ଏଇ ଆନେକ୍ସଚର୍ 1 ଏବଂ ଆନେକ୍ସଚର୍ 2ଟି ପଳେଇ ଆସିଥିବ। ତ ସେଠି ଯେକୌଣସି ସ୍ଥାନରେ ତୁମେ ଏଇଟା ଡାଉନଲୋଡ଼୍ କରିପାରିବ। ଡାଉନଲୋଡ଼୍ କରି ଏଇଟାକୁ ଗୋଟେ ଜେରକ୍ସ କରିବ। ଠିକ୍ ଅଛି। ଜେରକ୍ସ କରିସାରିଲା ପରେ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତ ସେଇଟା ସେ ଫର୍ମଟି 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଭରିବେ। ଦେନ୍ ସେକେଣ୍ଡ ଫର୍ମଟି ରହିଛି ଯେଉଁମାନଙ୍କର 18 ବର୍ଷରୁ କମ୍। ତ ସେ ଫର୍ମଟି କିଏ ଭରିବେ ନା 18 ବର୍ଷରୁ କମ୍ ପିଲାମାନେ, ସେଇଟା ତାଙ୍କ ଅଭିଭାବକମାନେ ଭରିବେ। ଜାଣି ହେଲା ସମସ୍ତେ? ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ଦ୍ୱାରା ଏଇଟା ଭରାଯିବ। ଦେନ୍ ଆମେ ଦେଖିବା କି ଆଉ କ'ଣ ସାର୍ ଡକୁମେଣ୍ଟ ଆବଶ୍ୟକ। ପିଲାମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ଜଣାଯାଇଛି କି କଲେଜ ମାଧ୍ୟମରେ କ'ଣ ହେଉଛି ନା ତୁମର ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ମାଗୁଛି। ଦେନ୍ ତୁମର କ'ଣ ରହୁଛି ନା ଆଧାର କାର୍ଡ଼ ଜେରକ୍ସ, ଦେନ୍ ତୁମର ଗୋଟେ ପାସପୋର୍ଟ ସାଇଜ୍ ଫଟୋ। ତ ପିଲାମାନେ, ଏଇ ତିନୋଟି ଜିନିଷର ତୁମର ରିକ୍ୱାରମେଣ୍ଟ ରହିଛି। ଦେନ୍ ତୁମେ ଏଇଟାକୁ ନେଇ କଲେଜରେ ଡିପୋଜିଟ୍ କରିଦେଲେ ତୁମର ଏଇଟା ସବମିଟ୍ ହେଇଯିବ। ତୁମେ 20ରୁ 25 ତାରିଖ ମଧ୍ୟରେ ତୁମେ କ'ଣ ହେଇଯିବ ନା ତୁମର ଏଇ ଯେଉଁ ନୂଆ ଓଡ଼ିଶା ସ୍କଲାରସିପ୍ର ପଇସା ସମସ୍ତେ ପାଇପାରିବେ। ଦେଖନ୍ତୁ, ଏଠି ତୁମର ମଧ୍ୟ ରହିଯାଇଛି। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଦେବ, ନେମ୍ ଅଫ୍ the bank Dev, name of the branch ଲେଖିବ, ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିବ, ଦେନ୍ IFC code ଲେଖିବ। ଠିକ୍ ଅଛି। ତ ଏହାର ପଛରେ ମଧ୍ୟ ପିଲାମାନେ ଗୋଟେ ଅଛି, କାହିଁକିନା ତୁମେ ଯେକୌଣସି ସ୍ଥାନରେ ଯାଇ ଜେରକ୍ସ କରିବ ମଧ୍ୟ, ତ ତାଙ୍କୁ ଫ୍ରଣ୍ଟ ପେଜ୍ ଏବଂ ବ୍ୟାକ୍ ପେଜ୍କୁ ଜେରକ୍ସ କରିବା ପାଇଁ କହିବ। ଠିକ୍ ଅଛି। ତ ଏହା ଥିଲା ପିଲାମାନେ ସମ୍ପୂର୍ଣ୍ଣ ଭିଡ଼ିଓ, କାହିଁକିନା ପିଲାମାନଙ୍କର ବହୁତ ଗୁଡ଼ାଏ କୋଶ୍ଚିନ୍ ଥିଲା, କ୍ୱାରିଜ୍ ଥିଲା କି ସାର୍, ଆମେ ଏ ସ୍କଲାରସିପ୍ ପକାଇଛୁ, ଆମେ ପାଇବୁ ନା ନାହିଁ? କାହିଁକିନା ପିଲାମାନେ, ଗୋଟେ କଲେଜ କ'ଣ କରୁଛି? ତୁମର ଗୋଟେ ଲିଷ୍ଟ ପ୍ରୋଭାଇଡ଼ କରୁଛି। ଏଲିଜିବୁଲ୍ ଷ୍ଟୁଡେଣ୍ଟମାନଙ୍କର କଲେଜ କ'ଣ କରିବ? ଗୋଟେ ଲିଷ୍ଟ ପ୍ରୋଭାଇଡ଼ କରିଦେଉଛି। ସେଥିରେ ତୁମେ ନାଁ ନିଶ୍ଚିତ ଭାବେ ଆସିଥିବ। ଯଦି ତୁମେ ଷ୍ଟେଟ୍ ସ୍କଲାରସିପ୍ ବା ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ କି ଯେଉଁମାନେ ପକାଇ ନାହାନ୍ତି, ତ ତାଙ୍କର 100% ଚାନ୍ସ ଅଛି ସେମାନଙ୍କର ନାଁ ରହିବ। ଠିକ୍ ଅଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏବଂ ଯେଉଁ ପିଲାମାନେ ଇୟର୍ ଡିଗ୍ରୀ ଗାଇଡ଼କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପିଲାମାନେ, ଇୟର୍ ଡିଗ୍ରୀ ଗାଇଡ଼କୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ତୁମର ସେକେଣ୍ଡ ଇୟର୍ ଏବଂ ଫୋର୍ଥ ସେମିଷ୍ଟାରର ସମସ୍ତ ଅନର୍ସ କ୍ଲାସ୍ ଗୁଡ଼ିକ ସେଇ ଚ୍ୟାନେଲ୍ ମାଧ୍ୟମରେ ନିଆଯିବ। ଠିକ୍ ଅଛି, ରହୁଛି, ଧନ୍ୟବାଦ।